ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଇଟିଲି କରିବା। ସମସ୍ତେ ଇଟିଲି କରନ୍ତି, ମୁଁ ଆଜି ନଡ଼ିଆ ନାଳିରେ ଇଟିଲି କରିବା। ନଡ଼ିଆ ବଢ଼ିଆ ବାସିଥାଏ ଓ ସଫ୍ଟ ହୋଇଥାଏ। ମୁଁ ଏଇଠି ଗ୍ଲାସ୍ କପ୍ରେ 2 ଗ୍ଲାସ୍ ବିରି ନେଇଛି, 3 ଗ୍ଲାସ୍ ଚାଉଳ ନେଇଛି। ପାଣି 2 ଗ୍ଲାସ୍ ଦେଇ ଭଲ କରି ଧୋଇ ନେବା। 3 ଗ୍ଲାସ୍ ପାଣି ଦେଇ ଓଭର ନାଇଟ୍ 8-10 ଘଣ୍ଟା ଭିଜେଇ ରଖିବା। ମିକ୍ସ ଜାର୍ରେ ଚାଉଳ, ବିରି, ନଡ଼ିଆ, ନଡ଼ିଆ ନାଳି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଲୁଣ 1 ଚାମଚ ଦେଇ ଭଲସେ ମିକ୍ସ କରିବା। 1 ଘଣ୍ଟା ଘୋରେଇ ରଖିଦେବା, ଏଠି ଭଲସେ ଫୁଲିବ। ସୋଡ଼ା କି ଇନୋ ପକେଇନି, ବିନା ଇନୋ ସୋଡ଼ାରେ କରିଛି। ନଡ଼ିଆ ନାଳି ଦେଲେ ଭଲସେ ଫୁଲିଥାଏ। ଏଇଠି ଷ୍ଟିମରରେ ତେଲ ଲଗେଇ ଭଲସେ ଦେଇଦେବା। ଆଣକୁ ଦେଇଦେଇ କଭର୍ ଦେଇଦେବା। ପିଠା କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ଭଲସେ ବି ଉଠୁଛି, ତେଣୁ ଜମା ଇଏରେ ଲାଗୁନି ଷ୍ଟିମରରେ। ଚାଲନ୍ତୁ ପ୍ଲେଟିଂ କରିବା।